କାଳିମାଡ଼ ଘଟଣା। କାହିଁକି ଆପଣଙ୍କ ଉପରେ କାଳିମାଡ଼ ହେଲା? ପୁରୀରେ ଗୋଟେ ପ୍ରୋଗ୍ରାମ ଥିଲା। ସେ କାର୍ଯ୍ୟକ୍ରମ କରୁ କରୁ ମୁଁ ହଠାତ୍ କହିଲି, ଆମେ ଯଦି 24x7 ବି ହରେ କୃଷ୍ଣ ହରେ ରାମ କହିବା, ଆମେ ସେତିକି ପୁଣ୍ୟ କରିପାରିବା ନାହିଁ ଯେତିକି ପୁଣ୍ୟ ଗୋଟେ କୁକୁର କରିଛି। ଯେ କ'ଣ ନା, ଆମେ ଯେଉଁ ତୁଳସୀ ପତ୍ରକୁ ନେଇ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଦିଆଯାଏ, ଆପଣ ଦେଖିଥିବେ ଗାଁ ଗହଳିରେ, ସେଇ ତୁଳସୀ ଗଛ ଉପରେ କୁକୁର ପରିସ୍ରା କରିଦିଏ। ତାମାନେ ଭଗବାନ କେଉଁ ଭଳିଆ ଭକ୍ତକୁ ଭଲ ପାଆନ୍ତି। ଏଇ କଥାଟି ମୁଁ କହିଲି। 10ଟା 45 କି 10:30ରେ ପ୍ରୋଗ୍ରାମ ବନ୍ଦ ହେଲା। ବଟ୍ ତା ପରଦିନ ସକାଳେ ନ୍ୟୁଜ୍ ବାହାରିଲା, ପପୁ କହିଲେ ହରେ କୃଷ୍ଣ ହରେ ରାମ କହିଲେ କୁକୁର ହବ, ପୁରୀରେ ଯେତିକି ସେବାୟତ ଅଛନ୍ତି ତାମାନେ ସେମାନେ କୁକୁର। 10:30ରେ ମୁଁ ଆସୁଛି, ଠିକ୍ ଲକ୍ଷ୍ମୀ ସାଗର ବ୍ରିଜ୍ ପାଖରେ 10-15 ଜଣ ଟୋକା ମୋ ଗାଡ଼ି ଆଗରେ ଆଣି ରଖିଦେଲେ। ଆଚ୍ଛା, ମୁଁ ଜାଣିଗଲି ମୋତେ ମାନେ it is type of ragging ମୋତେ ଲାଗିଲାଣି। ବଟ୍ ସେ ଜାଗାରେ ଆଉ କ'ଣ କରିହେବ? ପୁରା ରୋଡ଼ଟା ଉପରେ ମୁଁ କାଚ ଖସିଲା, ମୋତେ ସାଙ୍ଗେ ସାଙ୍ଗେ ଜଣେ କାଳି ବୋତଲଟେ ମୋତେ ଛାଟିଦେଲା, ବହୁତ ଖରାପ ଶବ୍ଦ କରିକି ବି ଯେ ତୁ ଜଗନ୍ନାଥଙ୍କ ନାଁରେ କହିଛୁ, କାନ ଧର। ମୁଁ ସାଙ୍ଗେ ସାଙ୍ଗେ କାନ ଧରିଲି ଏବଂ ସେଇଟା ଏକ୍ଜାକ୍ଟଲି ଲାଇଭ୍ ବି ଚାଲୁଥିଲା। ମୋ ଘରେ ମୋ ୱାଇଫ୍ ଦେଖୁଥିଲେ, ମୋ ଗାଁରେ ମୋ ବାପା ଦେଖୁଥିଲେ, ମୋ ସାର୍ ଦେଖୁଥିଲେ।